ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକିରି ଯାଇଛନ୍ତି। ୟା ପୂର୍ବରୁ ଯେଉଁ 29ଟି ପାଳି ବିଭିନ୍ନ ସମୟରେ ହେଇଛି ଏବଂ ସେଥିରେ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଅଭିଯୋଗକାରୀମାନେ ଆସିକି ସେମାନେ ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331, ଅର୍ଥାତ୍ 96% ଏହି ଅଭିଯୋଗର ସଫଳ ସମାଧାନ ମଧ୍ୟ ଏହି ଅଭିଯୋଗ ପ୍ରକୋଷ୍ଠ ତରଫରୁ ମନ୍ତ୍ରୀମାନଙ୍କର ସହିତ ଉପସ୍ଥିତିରେ ଆମେ ତାକୁ ସମାଧାନ କରେଇଛୁ, ଯାହାଫଳରେ କି ଏହାର ଯେଉଁ ବୃଦ୍ଧି ଘଟୁଛି ଅଧିକ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଥିପାଇଁ ଲୋକଙ୍କର ଆସ୍ଥା ମଧ୍ୟ ଆମର ଏହି ଅଭିଯୋଗ ପ୍ରକୋଷ୍ଠରେ ଆସିବାର ତାଙ୍କର ବିଶ୍ୱାସଭାଜନ ହେଇଛି ଏବଂ ସେମାନେ ଅଧିକ ସଂଖ୍ୟାରେ ମଧ୍ୟ ଆସୁଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାମାନଙ୍କରେ ମଧ୍ୟ ଜୁଲାଇ 1, 2024ରୁ ଆରମ୍ଭ ହୋଇଥିବା ଏହି ଅଭିଯୋଗ ଶୁଣାଣି ଗୁଡ଼ିକ ମଧ୍ୟରୁ 2,59,213ଟି ଅଭିଯୋଗ ମଧ୍ୟରୁ 2,31,358, ଅର୍ଥାତ୍ 89% ଅଭିଯୋଗ ଗୁଡ଼ିକର ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାର ସମାଧାନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ସମସ୍ତ ଜିଲ୍ଲା ଅଧିକାରୀଙ୍କ ନେତୃତ୍ୱରେ ମଧ୍ୟ ତାହା ସମାଧାନ କରାଯାଇପାରିଛି।